ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଇଁ କ୍ଲାସେସକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆର୍ଏସଟି, ଏଲଟିଆର୍, ଏସ୍ଏସ୍ବି ଟିଜିଟି ଭିତରେ ଡିଫରେନ୍ସ କ'ଣ, କାହାକୁ କେତେ ସାଲାରୀ ମିଳେ, ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରୁହେ, କେଉଁ ସ୍କୁଲରେ କେଉଁମାନଙ୍କୁ ପୋଷ୍ଟିଂ ଦିଆଯାଏ, କେଉଁ ଏଜେନ୍ସି କେଉଁଟାକୁ କଣ୍ଡକ୍ଟ କରେ, ଠିକ୍ ଅଛି, କେଉଁ ଏକ୍ଜାମକୁ କିଏ କଣ୍ଡକ୍ଟ କରାଏ, ସେଇ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ଆସିବା ଆର୍ଏସଟି। ଆର୍ଏସଟି ହେଲା ରେଗୁଲାର ହାଇସ୍କୁଲ ଟିଚର, ଯୋଉଠି ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଡ଼ିଶାର ଯେତକ ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତୁମକୁ ସେଠି ପୋଷ୍ଟିଂ ଦିଆଯିବ ଏବଂ ଏହା ପରମାନେଣ୍ଟ ସ୍କୁଲ ମାନଙ୍କରେ ଦିଆଯିବ। ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ବା ଡେପୁଟେସନ ବେସିସରେ ତୁମକୁ ଅଲଗା ଜାଗାକୁ ଯିବାର ନାହିଁ। କୌଣସି ଇମର୍ଜେନ୍ସି ସିଚୁଏସନରେ ବା କାହାର କୋଉଠି ଜରୁରୀ ପଡ଼ିଲା, କୋଉ ସ୍କୁଲରେ ସାର୍ ଛୁଟି ନେଲେ ଲଙ୍ଗ ଟର୍ମ ପିରିୟଡ଼ ପାଇଁ, ସେଠି ତୁମକୁ ଡେପୁଟେସନରେ ଯିବା ପାଇଁ ପଡ଼ିବ ନାହିଁ। ଆଉ ସାଲାରୀ ରହିବ 35,400 ବେସିକ୍ ପେ। 35,400ର 55% ଡିଏ ରହିବ, ଠିକ୍ ଅଛି। ଏଚ୍ଆର୍ଏ ରହିବ 4% ରୁରାଲ ଏରିଆରେ, ଆଉ ଅର୍ବାନ ଏରିଆ ଭ୍ୟାରି କରୁଛି ସିଟି ଅନୁସାରେ। ତ ଏମିତି ମିଶେଇଲେ 35,000 55%, ତାପରେ ଏଚ୍ଆର୍ଏ ମିଶିଲେ 55,000 ପାଖାପାଖି ସିଏ ହବ। ତୁମେ ତାକୁ କାଲକୁଲେସନ କରିଦେବ, ଠିକ୍ ଅଛି। ଓ ଡବଲ୍ ଏସ୍ ୟାକୁ କରୁଛି। ପ୍ରିଲିମ୍, ମେନ୍, ଡିଭି ହେଉଛି। ପ୍ରିଲିମ୍ ଏକ୍ଜାମ୍ ହବ, ସେଥିରେ ଯିଏ କ୍ୱାଲିଫାଏ କରିବ ମେନ୍ ହବ। ମେନ୍ ଏକ୍ଜାମରେ ସିଏ ଇଏ କରିବ, ଠିକ୍ ଅଛି, ମେନ୍ ଏକ୍ଜାମ ଦବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ। କ୍ୱାଲିଫିକେସନ ଯଦି ଦେଖିବା, ତାହେଲେ ଆମର ରହିବ ବ୍ୟାଚଲର ଡିଗ୍ରୀ ରହିବ, ଠିକ୍ ଅଛି, ବିଏଡ୍ କୋର୍ସ ରହିବ, ଓଡ଼ିଶା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଆଟେମ୍ପ୍ଟ କରିଥିବ, ନାଇଁ ତ ପାସ୍ ହେଇଥିବ। ତାର ଡିଟେଲ୍ସ ଦେବାକୁ ପଡ଼ିବ ଫର୍ମ ପକେଇଲା ବେଳକୁ। ଆଉ ଗୋଟେ କଥା ହେଉଛି, ତାର ସିଲେକ୍ସନ ଯୋଉ ଏକ୍ଜାମ ପାଟର୍ନ କ'ଣ ରହିବ ନା 100 ମାର୍କ, ଆଗକୁ ଆମେ ଦେଖିଦେବା ଯୋଉଟା ଏଲଟିଆର, ସେଇଟାର ଆର୍ଏସଟି ବି ସେମ୍ ପାଟର୍ନ। 100 ମାର୍କ ରହିବ ଆମର ପ୍ରିଲିମ୍, 150 ମାର୍କ ମେନ୍, ତାପରେ document verification. Negative marking 1/4, 1/4, ଠିକ୍ ଅଛି, 0.25 ନେଗେଟିଭ। ଏଇଠି ଦେଖିଗଲା, ଏଇଟା ହିଁ ଆର୍ଏସଟି, ଠିକ୍ ଅଛି। ତ ତାପରେ ଆସିବା ଏଲଟିଆର। ଏଲଟିଆର ବି ସେଇ ଓ ଡବଲ୍ ଏସ୍ ସି କଣ୍ଡକ୍ଟ କରୁଛି। ଲିଭ୍ ଟ୍ରେନିଂ ରିଜର୍ଭ, ଏଟା ବି ସେଇ ଆର୍ଏସଟି ଭଳିଆ, କିନ୍ତୁ ଡେପୁଟେସନ ଯୋଉ କଥାଟା ମୁଁ ଡିସ୍କସନ କରୁଥିଲି, ସେଠି ଆଲାଉ କରାଯିବ ନାହିଁ, ଡେପୁଟେସନରେ ପଠାଯିବ ନାହିଁ। ଏଠି କିନ୍ତୁ ତମକୁ ଟ୍ରାନ୍ସଫର ବା କିଛି ଦିନ ପାଇଁ ଡେପୁଟେସନରେ ତମେ ସେଠି ଯାଇକି କାମ କରିବ। 6 ମାସ ହଉ, ବର୍ଷେ ହଉ, ପୁଣି ଆଉ କୋଉଠିକି ପଠାଯାଇ ପାରିବ। ସେଇଟା ହେଇପାରେ ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ ହିସାବରେ। ତାପରେ ଆର୍ଏସଟି ସାଲାରୀ ସେୟା ରହିବ, ଆଉ ବାକି ସବୁ ଜିନିଷ ଆର୍ଏସଟି ପ୍ରକାର ରହୁଛି, ଆର୍ଏସଟି ଭଳି ରହୁଛି। ତାପରେ ଯଦି ଏସ୍ଏସ୍ବି ଟିଜିଟି କଥା ଆମେ ଦେଖିବା, ଟିଜିଟିରେ ରେଗୁଲାର ଜବ୍, ତିନିଟା ଆଗ ରେଗୁଲାର ଜବ୍। ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ଜବ୍, ଏଠି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଆକୁ କଣ୍ଡକ୍ଟ କରୁଛି। ଏଠି କିନ୍ତୁ କ'ଣ ହବ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ତୁମକୁ ପୋଷ୍ଟିଂ ଦିଆଯିବ ନାହିଁ। ତୁମକୁ ଏଡେଡ୍ ବା ବ୍ଲକ ଗ୍ରାଣ୍ଟ ସ୍କୁଲରେ ଦିଆଯିବ, ତୁମ ଡିଷ୍ଟ୍ରିକ୍ଟରେ ହିଁ ଦିଆଯିବ। ଘର ପାଖ ସ୍କୁଲ ହେଇପାରେ, ସେଠି ଦିଆଯିବ। ଆଉ ଏଠି ସାଲାରୀ ଟିକିଏ ବେଶୀ ଫରକ ନୁହଁ, 2-4 ହଜାର ଏତିକି ଭିତରେ ଡିଫରେନ୍ସ ହବ, କେବଳ ଏଚ୍ଆର୍ଏ, ଆଉ କିଛି ନାହିଁ। ଏଲଟିଆର୍, ଆର୍ଏସଟି ସବୁ ସମାନ। ଏଚ୍ଆର୍ଏ ମିଳିବ ନାହିଁ ଏଠି, ଏଚ୍ଆର୍ଏ ମିଳିବ ନାହିଁ। ଯୋଉ 4% କଥା ହଉ କି ବଡ଼ ବଡ଼ ସିଟିରେ ଯୋଉଠି 10-12% ମିଳୁଛି, ସେଠି ସେଇଟା ତୁମକୁ ମିଳିବ ନାହିଁ। ବାକି ସେଇ ଯେତିକି ମିଳିବା କଥା ତୁମକୁ, 35,000 ଆମର ଯାହା ରହିଲା, 35,400 ବେସିକ୍, 55% ଡିଏ, ସେ ଜିନିଷଟା ମିଳିବ। ଆଉ ଗୋଟିଏ ଏକ୍ଜାମ ହବ ଏଇଠି। ସବୁଠୁ ସୁବିଧା କଥା ହେଲା ଗୋଟିଏ ଏକ୍ଜାମ ହବ, 100ଟା କୋଶ୍ଚିନ୍, 150 ମାର୍କ ହବ, ଠିକ ଅଛି। ନେଗେଟିଭ ହେଲା 1/3, ତ 0.50 ତୁମର କଟିବ। କ୍ୟାରିୟର ମାର୍କ ନୁହଁ, ଏଇଟା ଲେଖାଯାଇଛି ସେମିତି, କ୍ୟାରିୟର ମାର୍କ ଆଡ୍ ହେବ ନାହିଁ, କେବଳ 150 ମାର୍କ। ଭଲରେ ଦେଖିବା ପାଇଁ ଏଇଠି ତମେ ଦେଖିପାରିବ, ଠିକ ଅଛି। ତ ଇଏ ରହିଲା ଟୋଟାଲ ଏଲଟିଆର, ଆରଏସଟି, ଟିଜିଟି ଭିତରେ ଡିଫରେନ୍ସ। ତୁମକୁ ଭଲରେ ଯଦି ତୁମେ ଗୋଟେ ଥରରେ ଦେଖିବା ପାଇଁ ଚାହୁଁଛ, ବୁଝିବା ପାଇଁ ଚାହୁଁଛ, ଆକୁ ସ୍କ୍ରିନସଟ୍ ଦେଇ ପଢି ଦେଇ ପାରିବ, ଠିକ ଅଛି। ଇଏ ରହିଥିଲା ପ୍ରୋସେସ ଟୋଟାଲ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ନୂଆ ନୂଆ ନୋଟିଫିକେସନ ଆପଣଙ୍କ ପାଖକୁ ଆସିପାରିବ ଏଜୁକେସନାଲ ଭିଡ଼ିଓ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।